Hello friends, welcome to my mini shopping. Actually ଆମେ ସବୁ ଆଜି ସପିଂ କରିବାକୁ ଯାଇଥିଲୁ। ତ ସେଠି ମୁଁ ଆଣିଥିଲି ଦୁଇଟି କେକ୍ର ପ୍ୟାକେଟ୍, ଗୋଟେ ବେବି ବେଡ଼୍ ମାନେ ଗଦି ବିଛଣା, ଆଉ ଦୁଇଟି ବାଉଲ୍ ବି କିଣିଥିଲି ମୋର। ଏଠି ଦେଖନ୍ତୁ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ତ ବାଉଲ୍ ବି ଦୁଇଟା ଆଣିଲୁ। ଆମେ ଯାଇଥିଲୁ ମଲ୍କୁ। ଏଠି ଗୋଟେ ର୍ୟାକ୍ଟେ ମୁଁ କିଣିଛି। ଦେଖନ୍ତୁ, ଏ ର୍ୟାକ୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ, ମୋତେ କହିବେ। ତ ଏଠି ର୍ୟାକ୍ଟେ କିଣିଛି। ଏଠି ମୋ ମଝିଆ ଭଉଣୀର ଝିଅ ଆଉ ମୋ ପୁଅ ସହିତ ଦେଖନ୍ତୁ ଲୁଚକାଳି ଖେଳୁଛି। ଆକ୍ଚୁଆଲି କଥା କ'ଣ ଜାଣିଛନ୍ତି? ମୁଁ ଗତ ଥର ମୋର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ସାଦଖିଆ ଭିଡ଼ିଓ। ସେଥିରେ ମୋ ସାନ ମଝିଆ ଭଉଣୀ ପ୍ରେଗନେଣ୍ଟ ଥିଲା। ଫାଇନାଲି ଆଜି ଆମେ ତାର ଏକୋଇଶିଆ ପୂଜାରେ ଯାଉଛୁ, ମାନେ ଆମର ବେବିଟିଏ ହେଇଯାଇଛି। ଆଉ ତାର ପୁଅର ଏକୋଇଶିଆ ପୂଜାରେ ଆମେମାନେ ଯାଉଛୁ। ତାର ପୁଅଟିଏ ହେଇଛି, ତେଣୁ ଆପଣମାନେ ନିଶ୍ଚୟ ତା ବ୍ଲେସିଂ କରିବେ। ତ ଏଠି ଦେଖନ୍ତୁ, ତାଙ୍କ ଘରେ ପହଞ୍ଚିଗଲେ। ଏଇ ବେବିର ମା, ସେ ତାର ସବୁ ଜିନିଷ ପତ୍ର ରେଡ଼ି କରୁଛି, ତାର ପୂଜା ପାଇଁ ଯିବ ବୋଲି ଉପରକୁ, ମାନେ ତାଙ୍କ ଛାତ ଉପରେ ଯେଉଁ ଘର, ସେଠି ପୂଜା ହେଉଛି। ବେବିର ମାମା, ଇଏ ହେଲା ତାର ମାଉସୀ, ମଝିଆ ମାଉସୀ, ମାନେ ମୋ ତଳ ଭଉଣୀ। ତ ଏଠି ସେ ହାଇ କରୁଛି। ଏଠି ହେଲେ ଆମ ମଝିଆ ଜୋଇଁ। ସିଏ ବାବୁ ମୋବାଇଲରେ ଯଦି ଥରେ ପଶିଗଲେ ନା, ଆଉ ମୁଣ୍ଡ ଟେକିବା ମୁସ୍କିଲ। ଥରେ ଯଦି ମୁଣ୍ଡ ଟେକିଲେ, ନ ସରିଲା ପର୍ଯ୍ୟନ୍ତ ହାତ ହଲେଇବେନି। ତ ବହୁତ କଷ୍ଟରେ ହାତ ହଲେଇଲେ। ତାପରେ ଆମେ ଗଲୁ ତାଙ୍କର ଉପର ଘରକୁ, ଯେଉଁଠି ଠାକୁରଙ୍କର ପୂଜା ବା ନାରାୟଣଙ୍କ ପୂଜା ହେଉଥିଲା। ସେଠି ସବୁ ଖାଇବା ପିଇବା ପାଇଁ ପ୍ରିପାରେସନ୍ ଚାଲିଥିଲା। ଏଠି ଦେଖନ୍ତୁ, ଆମ ଦୁଇ ଝିଅ ସଜବାଜ ହେଇକି ବସି ଯାଇଛନ୍ତି। ମୋ ମଝିଆ ଭଉଣୀର ଝିଅ, ସାନ ମଝିଆ ଭଉଣୀର ଝିଅ, ମାନେ ଯାହାର ଭାଇ ହେଇଛି। ଦେଖ, ସିଏ ଭାରି ସ୍ମାର୍ଟ, ହାତ ହଲେଇ ଦେଲା ସାଙ୍ଗେ ସାଙ୍ଗେ। ଆଉ ଇଏ ତ କାଉଁଦି। ଆଉ ତ ଛାଡ଼ନ୍ତୁ, ସେ ସମସ୍ତେ ଏଠି ସବୁ ପିଲାମାନେ ବସିଛନ୍ତି। ଆଉ ଏଠି ଆମର ଚାଲିଛି ନାରାୟଣଙ୍କ ପୂଜା, ମାନେ ଏକୋଇଶିଆର ପୂଜା। ଏଠି ତାର ଅଜା ଆଉ ଆଈ, ମାନେ ମୋ ବାପା ଆଉ ବୋଉ। ତ ବାପା ଟିକେ ଚେକା ପକେଇ ବସି ପାରନ୍ତିନି, ତାଙ୍କର ମାନେ ଆଣ୍ଠୁ ପ୍ରୋବ୍ଲେମ୍। ତ ସେଇଥିପାଇଁ ତାଙ୍କ ନିର ପ୍ରୋବ୍ଲେମ୍ ସକାଶେ ସେ ଚେକା ପକେଇକି ବସି ପାରନ୍ତିନି। ତ ସେଥିପାଇଁ ସେ ଗୋଡ଼ ଲମ୍ବେଇକି ବସିଛନ୍ତି। ଏଠି ନାତିକି ଆଣିକି ଦେଲା ତାର ମା। ତ ଏଠି ମୋର ମା ତାକୁ ଧରିଛନ୍ତି, ମାନେ ପୁଅର ଆଈ, ସରି, ନାତିର ଆଈ। ତ ସେ ଧରିଲା। ତ ସେ ଠିକ୍ ସେ ଧରିକି କିଛି ସମୟ ବସିଲା ପରେ ତାପରେ ଅଜା ଧଇଲେ। ତ ଅଜା ଧରିକି ଏତେ ଏକୋଇଶିଆ ପୂଜାରେ ଆମର ସତ୍ୟନାରାୟଣଙ୍କର ପୂଜା ହୁଏ। ସତ୍ୟନାରାୟଣ ନାରାୟଣ ଠାକୁରଙ୍କର ପୂଜା ରେ ତାଙ୍କର ଯେଉଁ ମନ୍ତ୍ର ଦିଅନ୍ତି, ସେ ମନ୍ତ୍ର ମୋ ବାପା, ମାନେ ନାତିର ଅଜା, ତା କାନରେ କ'ଣ କହିଦେଲେ, ଆପଣମାନେ ଦେଖିବେ ଆଗକୁ। ତ ଏଇଭଳି ଭାବରେ ପୂଜା ଚାଲିଥାଏ। ଏଠି ଦେଖନ୍ତୁ, ତା ଅଜା ଆଈ ବସିଛନ୍ତି, ଅଜା କୋଳରେ ନାତି ଶୋଇଛି। ବାବା, ଏଠି ଦେଖନ୍ତୁ, ସେ କ'ଣ ତା ମନ୍ତ୍ର ତାଙ୍କ ନନା କହିଲେ। ବାପା କ'ଣ ତା କାନ ଫୁସ୍ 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 କରି କହିଦେଲେ। ଆମେମାନେ ତ ଶୁଣିନୁ, ସିଏ ତାଙ୍କର ଜାଣିଥିବେ। ତ ସେ ଏଇଭଳି ଭାବରେ ନାରାୟଣଙ୍କର ପୂଜା ଚାଲିଥିଲା। ପୋଥି ପଢ଼ା ଚାଲ ମାନେ ସରି, ବହି ପଢ଼ା ଚାଲିଥିଲା ତ ନାରାୟଣଙ୍କର। ଆଉ ଏଇଭଳି ଭାବରେ ପୂଜା ବି ଆମେମାନେ ମଧ୍ୟ ସେଠି ଯାଇ ସମସ୍ତେ ମୁଣ୍ଡିଆ ମାରିଲୁ, ଠାକୁରଙ୍କ ପ୍ରସାଦ। ତା ଝିଅ ଦୁଇ ଜଣ ଆସି ସେମାନେ ବି ମୁଣ୍ଡିଆ ମାରିଲେ, ପ୍ରସାଦ ମାନେ ଠାକୁରଙ୍କ ଭୋଗ ପାଇଲେ। ତ ତା ଏହାପରେ ଆମେ ଖା ପିଅ କଲୁ, ପୂଜା ସବୁ ସରିଲା, ବୁଲାବୁଲି କରି ମଜାମସ୍ତି କରି ତାପରେ ଆମେ ବାହାରିଲୁ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆମ ପୁଅ ଏଠି ଶୋଇଛି, ଦେଖନ୍ତୁ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ବାଏ।